ଏହି ମାଛ ମସଲାଟି ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଘରୋଇ ଉପକରଣରେ ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ପରି ସ୍ୱାଦିଷ୍ଟ ମାଛ ମସଲା। ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ କୁକିଂ ୱିଥ୍ ସୋନି। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଆଜିର ଏଇ ରେସିପିଟି ହେଉଛି ମାଛ ମସଲା। ତ ମାଛ ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ଦେଇଦେଲି। ତ ତେଲଟି ତାତିବା ପାଇଁ ଛାଡ଼ିଦେଲି। ତ ତେଲ ତାତି ସାରିଲା ପରେ ମୁଁ ଏଠି କିଛି ଚିନି ଆଡ଼୍ କରୁଛି। ଚିନିଟା କ୍ୟାରାମେଲ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏବେ ମୁଁ କିଛି ପିଆଜ ଆଡ଼୍ କରିବା। ତ ପିଆଜକୁ ମୁଁ ଏମିତି କାଟି ନେଇଛି, ଆପଣ ଯେଉଁ ସାଇଜ୍ର ମଧ୍ୟ କାଟିବେ। ତ ସେ ପିଆଜ ପକେଇକି ବଢ଼ିଆ ଭାବରେ ଗୋଳେଇ ନେବା। ଆପଣ ପିଆଜଟିକୁ ବଢ଼ିଆ ଗୋଲ୍ଡେନ୍ ଫ୍ରାଏ କରିବେ। ତ ଏଇ ଟାଇମ୍ରେ ଆପଣ କ'ଣ କରିବେ, ଲଙ୍କାଗୁଣ୍ଡ ଦେଇଦେବେ। ଆପଣ ଯେତିକି ରାଗ ଖାଆନ୍ତି ଦେଇକି ବଢ଼ିଆ ଭାବରେ ଗୋଳେଇ ଦେବେ। ତ ମୁଁ ଏଇଟା ଗୋଟେ ପିଉରି ନେଇଛି, ଟମାଟୋ ଅଦା ରସୁଣର ପିଉରି, ଆଉ କିଛି ବି ଏଠି ଆଡ଼୍ କରିନି। ଏତିକି ହିଁ ମସଲା ଆଡ଼୍ କରିକି ଆପଣ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେବେ। ତ ସେଇ ମସଲା ବା ସେଇ ପେଷ୍ଟଟିକୁ ଆମେ ଏବେ ପକେଇକି ବଢ଼ିଆ ଭାବରେ ଗୋଳେଇବା। ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। କରିସାରିଲା ପରେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ଏଠି ଆଡ଼୍ କରିବେ। ଆମେ ଏବେ ଆଡ଼୍ କରିବା ଫିସ୍ ମସଲା। ଏଇଟା ଫିସ୍ ମସଲା ହିଁ ମୁଁ କେବଳ ଆଡ଼୍ କରୁଛି, ଆଉ କିଛି ବି ମସଲା ମୁଁ ଏଠି ଆଡ଼୍ କରୁନାହିଁ। ତ ତାକୁ ବଢ଼ିଆ ଭାବରେ ମସଲା ଟିକେ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆମେ ଯେଉଁ ଜାରେ ମସଲାଟି ବାଟିଥିଲେ ତ ମୁଁ ସେଇ ଜାରେ କିଛି ପାଣି ଏଠି ନେଇଯାଇଛି। ବଢ଼ିଆ ଭାବରେ ଗୋଳେଇ ଦେବେ। 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବେ। କଷି ସାରିଲା ପରେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେଉଁ ଭଳିଆ ରହିଛି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କନସିଷ୍ଟେନ୍ସି ଏତିକି ହିଁ ଅଛି। ଆମେ ଏବେ କ'ଣ କରିବା, ଯେଉଁ ମାଛ ନେଇଥିଲେ ତ ତାକୁ ଏଇ ଟାଇମ୍ରେ ହିଁ ଆଡ଼୍ କରିବେ। ମାଛକୁ ମୁଁ ଭାଜିକି ବା ଛାଣିକି ନେଇଯାଇଛି ବଢ଼ିଆ ଭାବରେ। ତ ଆପଣ ଯଦି ଛାଣି ନଥିବେ ଛାଣିକି ନେଇଯିବେ। ମୁଁ ଯେତିକି କ୍ୱାଣ୍ଟିଟି ମୋର ଦରକାର ତ ମୁଁ ସେଇ କ୍ୱାଣ୍ଟିଟି ନେଇଛି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ତ ଆମେ ଏବେ ମାଛକୁ ପକେଇଦେବା ଆଉ ତାକୁ ଏପଟ ସେପଟ କରିଦେବା। ମାଛ ସହିତ ମସଲାର ମିକ୍ସ କରିଦେବା ବଢ଼ିଆ ଭାବରେ। ତ ଏପଟ ସେପଟ କରିକି ମାଛ ସହିତ ମସଲାକୁ ବଢ଼ିଆ ଭାବରେ ମିଶାଇ ଦେବେ। ତାପରକୁ 2 ରୁ 3 ମିନିଟ୍ ପୁଣି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକିନା ତାକୁ ବଢ଼ିଆ ଭାବରେ କଷିବେ। ଦେଖିପାରୁଥିବେ ମସଲାର ଟେକ୍ସଚର୍ କେମିତିଆ ଅଛି। ମସଲାକୁ ବେଶୀ ପାଣିଆ କରିବେନି କି ବେଶୀ ବି କାଠ କରିବେନି। ଏତିକି ହିଁ କନସିଷ୍ଟେନ୍ସିରେ ରଖିକି ମସଲା ମାଛ ସହିତ ବଢ଼ିଆ ଭାବରେ ପ୍ରିପେୟାର କରିବେ। ଦେଖିପାରୁଥିବେ ମସଲା ମାଛ ବଢ଼ିଆ ଭାବରେ ସ୍ପ୍ରେଡ୍ ହେଇଯାଇଛି ଆଉ ଏତେ ସୁନ୍ଦର ଲାଗିବ ଖାଇବା ପାଇଁ। ଏବେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ନେଇଯିବେ। ଲାଷ୍ଟରେ କେବଳ ଗରମ ମସଲା ଆଡ଼୍ କରିବେ। ଏଣେ ତେଣେ ମସଲା ମୁଁ ବିଲକୁଲ ବି ଏଠି କିଛି ଆଡ଼୍ କରିନି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ମସଲା। ତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଯେତିକି ଦେଖାଯାଉଛି ସୁନ୍ଦର, ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ସ୍ୱାଦିଷ୍ଟ। ଯଦି এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଚ୍ୟାନେଲରେ ଥିବେ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।